ଓଡ଼ିଶା ପ୍ଲସ୍ ଖବର ହିଁ ଖବର। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସ୍ କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। ଡାକ୍ତର କମଳାକାନ୍ତ ନାୟକ, ସେ ଖାଲି ଜଣେ ଡାକ୍ତର ନୁହନ୍ତି, ଜଣେ ସୁସାହିତ୍ୟିକ, ସୁବକ୍ତା ଓ ସର୍ବୋପରି ସବୁରି ମଣିଷକୁ ଭଲ ପାଉଥିବା ଜଣେ ମହାନୁଭବୀ ଆତ୍ମା। ଲେଖକ କମଳାକାନ୍ତ କେବେ କବିତାର କାନ୍ଭାସରେ ବୋଳି ଚାଲନ୍ତି ଜୀବନର ରଙ୍ଗ ତ, କେବେ ପ୍ରବନ୍ଧ ଓ ଗୀତି କବିତାରେ କଲମ ଚାଳନା କରି ସାହିତ୍ୟ ଜଗତକୁ ଉପହାର ଦିଅନ୍ତି, ନୂଆ ନୂଆ ସୃଷ୍ଟି ଓ ବୃଦ୍ଧିମନ୍ତ କରିଦିଅନ୍ତି ସାହିତ୍ୟର ଭାବଧାରାକୁ। ତାଙ୍କ ଗୀତି କବିତାଗୁଡ଼ିକରେ ମୁଖ୍ୟତଃ ଆଧ୍ୟାତ୍ମିକତାର ଭାବଧାରା ଓ ମଣିଷ ସମାଜକୁ ଥାଏ ଉପଦେଶର ବାର୍ତ୍ତା ଓ ବାସ୍ତବତାର ରୂପାୟନ। ଓଡ଼ିଆ ଓ ଇଂରାଜୀରେ ତାଙ୍କର ଅନେକ ଲେଖା ପ୍ରକାଶ ପାଇଛି, ବିଭିନ୍ନ ପତ୍ରପତ୍ରିକାରେ ଓ ପାଠକୀୟ ଆଦର ମଧ୍ୟ ଲାଭ କରିଛି ଓ ଅନେକ ଅନୁଷ୍ଠାନ ତାର ପ୍ରଶସ୍ତିଗାନ କରି ତାଙ୍କୁ ସମ୍ମାନିତ ମଧ୍ୟ କରିଛି। ଜୀବନର ଅନେକ ଅନୁଭବ ଓ ଅନୁଭୂତିକୁ ସମ୍ବଳ କରି ସେ କର୍ମଯୋଗୀ ମଣିଷଟିରେ ସନ୍ତୁଷ୍ଟ ହେବାକୁ ଚାହାନ୍ତି। ଇଲେକ୍ଟ୍ରୋ ହୋମିଓପାଥିକର ସଫଳ ଡାକ୍ତର ଭାବେ ସାଧାରଣ ବ୍ୟକ୍ତିଠାରୁ ଆରମ୍ଭ କରି ଅନ୍ୟ କୁଶଳୀମାନଙ୍କ ନିକଟରେ ସେ ବେଶ୍ ପରିଚିତ ଓ ପ୍ରତିଷ୍ଠିତ। ତାଙ୍କ ହାତର ଜାଦୁକାରୀ ଶକ୍ତି ସତେ ଯେମିତି କେଉଁ ଦେବଦୂତ ହିଁ ସେଠାରେ ଉପସ୍ଥିତ, ଅନେକ ସମୟରେ ଚମତ୍କାର ହୋଇଯାଏ। ସେ କେହି ରୋଗୀ ତାଙ୍କ ନିକଟକୁ ଆସିଛି, ପ୍ରାୟ ଅନେକ ସୁସ୍ଥ ହୋଇଛନ୍ତି। ତାଙ୍କର ଅମାୟିକ ଶାନ୍ତ ବ୍ୟବହାର ଆପଣାର କରିଥାଏ ସଦା ସର୍ବଦା। ଯେ ଯେମିତି ମଣିଷକୁ ଭଲ ପାଆନ୍ତି, ଈଶ୍ୱର ମଧ୍ୟ ଶ୍ରୀଯୁକ୍ତ କମଳାକାନ୍ତ ନାୟକଙ୍କୁ ଆଶିଷର ବରଦାନ ପ୍ରଦାନ କରିଛନ୍ତି। ଜଣେ ପରୋପକାରୀ ମଣିଷ ଭାବେ ତାଙ୍କ ହୃଦୟ ଭିତରେ ମାନବିକତାର ଦୀପଟିଏ ସର୍ବଦା ଜଳୁଥାଏ। ସମାଜ ସେବାରେ ମନ ନେଇ ଅନେକ ଅନୁଷ୍ଠାନରେ ମଧ୍ୟ ହାତ ବଢ଼ାଇଥାନ୍ତି। ବିରିବାଟିସ୍ଥିତ କ୍ଲିନିକ୍ଠାରେ ପହଞ୍ଚି ଆଳାପ ଆଲୋଚନା କରିବା ସହିତ ଡାକ୍ତରୀ ଜୀବନର କିଛି ମହାର୍ଘ ମୁହୂର୍ତ୍ତକୁ ସମସ୍ତଙ୍କୁ ଅବଗତ କରାଇବାର ପ୍ରୟାସ ଏବଂ ଜଣେ ହୃଦୟବତାର ମଣିଷଟିକୁ ଟିକେ ଆବିଷ୍କାର କରିବାର ମନ ନେଇ ଦୁଇପଦ କଥା ତାଙ୍କ ସମ୍ପର୍କରେ ଏକ ଶାରଦୀୟ ସଂଖ୍ୟାରେ ପ୍ରକାଶ କରୁଛୁ। ଆଶା କରୁଛୁ ସହୃଦୟ ଶ୍ରୋତାବନ୍ଧୁ ଏହାକୁ ଆନ୍ତରିକତାର ସହ ଗ୍ରହଣ କରିବେ। ମୁଁ ଡକ୍ଟର କମଳାକାନ୍ତ ନାୟକ, ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ। ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ସଂଘର ମୁଁ ଟେକ୍ନିକାଲ କମିଟିର ଚେୟାରମ୍ୟାନ୍ ଅଛି। ଆଉ କରୋନା ଡିଜିଜ୍ ଉପରେ ଇଲେକ୍ଟ୍ରୋ ହୋମିଓପାଥିକ ମେଡ଼ିସିନ୍ର ଯେଉଁ ଏଫିକାସି, ତା ବାବଦରେ ଆମେ ସ୍ୱତନ୍ତ୍ର ରିପୋର୍ଟ କେନ୍ଦ୍ର ସରକାର, ରାଜ୍ୟ ସରକାର, ICMR ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚକୁ ପଠାଇଛୁ। ଆମର ଚିକିତ୍ସକମାନେ ଲୋକମାନଙ୍କୁ ସଚେତନ କରାଉଛନ୍ତି କରୋନା ବିଷୟରେ। କରୋନା ଗୋଟେ ଭୂତାଣୁ ଜନିତ ରୋଗ, ଏହା ବର୍ତ୍ତମାନ ଭାରତ ସାରା ବିଶ୍ୱରେ ପରିବ୍ୟାପ୍ତ ହୋଇଛି। ମଣିଷର ଉଚ୍ଛୃଙ୍ଖଳିତ ଜୀବନଚର୍ଯ୍ୟା ଏ ରୋଗର ମୁଖ୍ୟ କାରଣ। ଆମର ଇମ୍ୟୁନିଟି ପାୱାର ଦିନକୁ ଦିନ, ଏଇ ଯେଉଁ ଭାଇରସ ସବୁ ସମୟରେ ପୃଥିବୀରେ ଘୁରି ବୁଲୁଛି, ଏ ଅନେକ ସମୟରେ ଆସେ, ଭାଇରସ ଆସେ ପୁଣି ଯାଏ, ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ଏ ଭାଇରସକୁ ବଡ଼ିର ଯେଉଁ ଇମ୍ୟୁନିଟି ସିଷ୍ଟମ ସେ କାହିଁ ଡିଫେଣ୍ଡ କରିବ, ସେ ପ୍ରପର୍ଲି ଡିଫେଣ୍ଡ କରିପାରୁନି। ବର୍ତ୍ତମାନ ତା'ର ଡିଫେଣ୍ଡ ନ କରିପାରିବାର କାରଣ ହେଉଛି ଆମର ଉଚ୍ଛୃଙ୍ଖଳିତ ଜୀବନଚର୍ଯ୍ୟା। ଆମର ଖାଇବା, ଶୋଇବା, ଗାଧୋଇବା, ପାଣି ପିଇବା, ଝାଡ଼ା ଯିବା, ଏସବୁ ଶୃଙ୍ଖଳିତ ନୁହଁ ବର୍ତ୍ତମାନ ସମୟରେ। ଏଇ ସେଥିପାଇଁକି ଆମେ ସବୁ ଏଇ ଭାଇରସ ଦ୍ୱାରା ବେଶୀ ଆକ୍ରାନ୍ତ ହଉ, ନଚେତ ଏଇ ଭାଇରସ ଥଣ୍ଡା ଭାଇରସ ବୋଲି ଗୋଟେ ଭାଇରସ, କିନ୍ତୁ ଏତେ କ୍ଷତିକାରକ ଭାଇରସ ନୁହଁ। ଯାହା କ୍ଷତିକାରକ ହେଉଛି ଆମ ଉଚ୍ଛୃଙ୍ଖଳିତ ଜୀବନଚର୍ଯ୍ୟା ଯୋଗୁଁ ଆମର ଇମ୍ୟୁନିଟି ପାୱାର ନଷ୍ଟ ହେଇଯାଇଛି, ଯାହାଫଳରେ ଆମେ ଅସୁବିଧାରେ ପଡ଼ୁ। ଯେଉଁମାନେ ଶୃଙ୍ଖଳିତ ଜୀବନଚର୍ଯ୍ୟା ଅବଲମ୍ବନ କରୁଛନ୍ତି ସେମାନଙ୍କୁ ଏ ଭାଇରସ କିଛି ଆଫେକ୍ଟ କରିପାରୁନି। ଗୋଟେ ବସ୍ରେ 6ଟା ଲୋକ ଆସିଛନ୍ତି, ତା ଭିତରୁ 5ଟା ଲୋକ ଆଫେକ୍ଟେଡ୍ ହେଉଛନ୍ତି, ସେମାନେ ସିରିୟସ୍ ହେଉଛନ୍ତି, ତା ଭିତରୁ 3ଟା ମରୁଛନ୍ତି, ଆଉ 17ଟା ଭଲ ରହୁଛନ୍ତି ନା। ତେଣୁ ଯେଉଁ 17 ଜଣ ଭଲ ରହୁଛନ୍ତି ସେମାନଙ୍କର ଜୀବନଚର୍ଯ୍ୟା ଠିକ୍ ରହିଥିବ, ସେମାନେ ଭଲ ରହୁଛନ୍ତି, ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ୍ ଅଛି। ତେଣୁ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ୍ ରହିଲେ ଏ ଡିଜିଜ୍ ଏତେ ଭୟଙ୍କର ହେବ ନା, ଏଇଟା ନିଶ୍ଚିତ। ତେଣୁ ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ୍ କରିବାକୁ ହେଲେ ଗୋଟେ ଔଷଧ ଖାଇଦେଲେ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ୍ ହେଇଯିବ ତା ନୁହଁ, ଆମେ ମାନସିକ ସ୍ତରରେ ସୁସ୍ଥ ରହିବା ଦରକାର ଏବଂ ଶାରୀରିକ ସୁସ୍ଥତା ପାଇଁ ସବୁଦିନ ବ୍ୟାୟାମ କରିବା ଦରକାର ଏବଂ ସୁଷମ ଖାଦ୍ୟ ଖାଇବା ଦରକାର। ସବୁବେଳେ ଫାଷ୍ଟଫୁଡ଼୍ ଗୁଡ଼ାକ ବେଶୀ ଖାଇବା କି ଅତି ଥଣ୍ଡା ଖାଦ୍ୟ ଖାଇ ପକାଇବା, ଏହିସବୁ କଲେ ଏବଂ ଇରେଗୁଲାର ଫୁଡ଼୍ ହେବେ, ଦିନେ ସକାଳେ ଖାଇବା, ଦିନେ 12ଟା ବେଳେ ଖାଇବା, ଦିନେ 2ଟା ବେଳେ ଖାଇବା, ଖାଦ୍ୟର ସମୟ ଯଦି ଠିକ୍ ନ ରଖିବା ଏବଂ ଶୋଇବାର ସମୟ ଠିକ୍ ନ ରଖିବା,
ଗାଧୋଇବା ସମୟରେ ଠିକ୍ ନ ରଖିବା, ପାଣି ଠିକ୍ ଭାବରେ ନ ପିଇବା, ମଳମୂତ୍ର ଠିକ୍ ସମୟରେ ତ୍ୟାଗ ନ କରିବା, ବିଶେଷ କରି ମାନସିକ ସୁସ୍ଥତା। ଆମେ ଯଦି ମାନସିକ ସ୍ତରରେ ସୁସ୍ଥ ନ ରହିବା, ଖୁସି ନ ରହିବା, ତାହେଲେ ସବୁବେଳେ ଆମ ଇମ୍ୟୁନିଟି ପାୱାର ଦୁର୍ବଳ ହେଇଯିବ। ତେଣୁ ମାନସିକ ସୁସ୍ଥତା ଆଗେ ଦରକାର, ତାପରେ ମାନସିକ ସୁସ୍ଥତା ଶାରୀରିକ ସୁସ୍ଥତା ଆଣେ। ଏହା ସହିତ ଖାଦ୍ୟ ଠିକ୍ ସମୟରେ ଖାଇବା ଏବଂ ସୁଷମ ଖାଦ୍ୟ ଖାଇବା, ଆଡଲ୍ଟରେଟେଡ଼ ଡାଏଟ୍। ଆଜିକାଲି ବହୁତ ଫାଷ୍ଟଫୁଡ଼ ମିଳୁଛି ଯେଉଁଟାକି ଏକଦମ୍ ଆଡଲ୍ଟରେଟେଡ଼ ଫୁଡ଼, ଫୁଡ଼ର ଗୋଟେ ଖାଦ୍ୟର ବିକେନ୍ଦ୍ରୀକରଣ ହେଇକିରି ଗୋଟେ ଶରୀରକୁ ବିନାଶ ବିଶୃଷ୍ଟ ପ୍ରକ୍ରିୟା ଭିତରକୁ ଖେଳି ଦେଇଛି ବର୍ତ୍ତମାନର ଯେଉଁ ଜୀବନଶୈଳୀ। ଏ ଶୈଳୀରୁ ଆମକୁ ଘରି ଆସିବାକୁ ପଡ଼ିବ। ଭଗବାନଙ୍କର ନିର୍ଦ୍ଦେଶ ଆପଣମାନେ ଆମେ ସବୁ ସୁଧୁରି ଯିବା ପାଇଁ, ଏ ଯେଉଁ ଆମକୁ ପନିଶମେଣ୍ଟ ମିଳିଛି କରୋନା ରୋଗରେ, ଏ ପନିଶମେଣ୍ଟକୁ ସୁଧୁରିବାକୁ ହେଲେ ଶୃଙ୍ଖଳିତ ଜୀବନଚର୍ଯ୍ୟା ଅବଲମ୍ବନ କରିବା, ଖାଦ୍ୟ ଠିକ୍ ସମୟରେ ଖାଇବା, ପାଣି ଠିକ୍ ଢଙ୍ଗରେ ପିଇବା, ଆଉ ବିଶ୍ରାମ ଉପଯୁକ୍ତ ଭାବରେ ନେବା। ଏସବୁ ହେଲେ ଏ ରୋଗ ସହଜରେ ଭଲ ହେଇପାରିବ, କିଛି ଅସୁବିଧା ନାହିଁ। ଆମର S1 RE ବୋଲି ଷ୍ଟପୁଲସ୍ ନମ୍ବର ୱାନ୍ ଆଉ ରେଡ୍ ଇଲେକ୍ଟ୍ରିସିଟି ବୋଲି ଗୋଟେ ଦୁଇଟା ଔଷଧ ଅଛି, ଆମେ ତାକୁ ଏଇ ଏରିଆରେ ଆଖପାଖରେ ହଜାର ହଜାର ଲୋକଙ୍କୁ ସବୁ ଦେଇଛୁ। ଇମ୍ୟୁନୋ ଭାଇଟାଲାଇଜର ହିସାବରେ ଯେଉଁମାନେ ଯେଟାକୁ ରିସିଭ୍ କରିଛନ୍ତି ବହୁ ଖୁବ୍ ଭଲ ରେଜଲ୍ଟ ଦେଇଛି, ତାଙ୍କ ରିପୋର୍ଟ ବି ମୋ ପାଖରେ ମୁଁ ରଖିଛି। ବହୁ ସଂଖ୍ୟା ରୋଗୀକି ଦେଉଛୁ ଆମ ପେସେଣ୍ଟକୁ 8-9 ମାସ ହେଲାଣି, ଏବଂ ଭଲ ରେଜଲ୍ଟ ମିଳୁଛି। ଯେଉଁମାନେ ଖାଇଛନ୍ତି ସେମାନେ ଏଫେକ୍ଟେଡ଼ ହେଇନାହାନ୍ତି। ଇଭିନ୍ କରୋନା ଆଫେକ୍ଟେଡ଼ ପେସେଣ୍ଟ ଯେଉଁମାନେ ହୋମ୍ ଆଇସୋଲେସନ୍ରେ ରହୁଛନ୍ତି, ସେମାନେ ଏଲୋପାଥି ମେଡ଼ିସିନ୍ ଖାଉଥିବା ସମୟରେ ସେମାନେ ସେଥିରୁ ରିଷ୍ଟ୍ରିକ୍ଟ ହେଇକି ଆମ ମେଡ଼ିସିନ୍ ନେଇକି ଖାଇକି ବି ବହୁତ ଭଲ ଅଛନ୍ତି। ଆମ ପିଲାମାନେ ସବୁ ଏଠି ଯେଉଁ ଆମ ସଂସ୍ପର୍ଶରେ ଆସୁଛନ୍ତି ସେମାନେ ସବୁ ଖାଉଛନ୍ତି, ଭଲ ଅଛନ୍ତି, ସେମାନେ ଆଫେକ୍ଟେଡ଼ ହେଉନାହାନ୍ତି। ତେଣୁ ଔଷଧ ଯେ ଖାଲି ଭଲ କରିଦେବେ ତା କଥା ନୁହଁ, ଆପଣଙ୍କୁ ଶାରୀରିକ ପରିଶ୍ରମ ନିୟମିତ ଭାବରେ କରନ୍ତୁ, ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ, ପାଣି ଠିକ୍ ଭାବରେ ପିଅନ୍ତୁ ଏବଂ ଉପଯୁକ୍ତ ବିଶ୍ରାମ ନିଅନ୍ତୁ, ଏବଂ ସୁସ୍ଥ ମାନସିକତା ଭିତରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ବିକୃତ ମାନସିକତା ହେଲେ, ହିଂସାତ୍ମକ ମନୋଭାବ ସମ୍ପନ୍ନ ହେଲେ, କ୍ରୋଧ ଅଧିକ ରହିଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଶରୀରରେ କମିଯିବ, ଯାହାଫଳରେ ଯେକୌଣସି ରୋଗ ସହଜରେ ଆଟାକ୍ କରିପାରିବେ ଏବଂ ତାଦ୍ୱାରା ଆପଣ କ୍ଷତିଗ୍ରସ୍ତ ହେବେ। ତେଣୁ କରୋନା କାହିଁକି ଆଉ ଗୋଟେ ନୂଆ ଭାଇରସ୍ ଆସିଲେ ବି ଯଦି ଆମେ ଏଇଭଳି ଧାରାରେ ବଞ୍ଚିବା, ସେ ଭାଇରସ୍କୁ ବି ଆମ ଇମ୍ୟୁନିଟି ସିଷ୍ଟମ ଆମ ବଡି ଭିତରେ ଅଛି, ଭଗବାନ ସେ ଶକ୍ତି ଦେଇଛନ୍ତି, ତାକୁ ଡିଫେଣ୍ଡ କରିପାରିବ। ଯଦି ଆମେ ଏ ଧାରାରୁ ବାହାରିଯିବା, ତେବେ ସବୁ ସମୟରେ ରୋଗରେ ପଡ଼ିବ, ସବୁ ସମୟରେ ଭୟଙ୍କର ସ୍ଥିତିକି ଆମକୁ ଆସିବାକୁ ପଡ଼ିବ। ହର୍ବାଲ ମେଡ଼ିକାଲ ସିଷ୍ଟମ ଏଇଟା ହୋମିଓପାଥିଠାରୁ ସମ୍ପୂର୍ଣ୍ଣ ଭିନ୍ନ। ହୋମିଓପାଥିକରେ ମିନେରାଲ୍ସ, କେମିକାଲ୍ସ, ପଏଜନ୍ସ ଆଉ ବିଭିନ୍ନ ଡିଜିଜ୍ ପାର୍ଟ ତା ଦ୍ୱାରା ମେଡ଼ିସିନ୍ ତିଆରି ହେଉଛି, କିନ୍ତୁ ଇଲେକ୍ଟ୍ରୋ ହୋମିଓପାଥି ହେଉଛି ହର୍ବାଲ ମେଡ଼ିସିନ୍, ପିଓର ହର୍ବ, ଯେଉଁଟା ବୈଦିକ ସାଇନ୍ସ କହୁଛି ଔଷଧି ଅରୁନ୍ଧତି। ଅରୁନ୍ଧତି ମିନ୍ସ ନ ରୁନ୍ଧତି ତ ଅରୁନ୍ଧତି, ଯାହା ଶରୀରର ପ୍ରାକୃତିକ କ୍ରିୟାକୁ ରୋଧନ ନ କରି ରୋଗ ସମସ୍ୟାର ସମାଧାନ କରିବାର ସହାୟକ ହୋଇଥାଏ ତାହା ହେଉଛି ଅରୁନ୍ଧତି। ଏବଂ ସେହି ବୃକ୍ଷଲତା ଯାହା ବେଦବର୍ଣ୍ଣିତ ଅରୁନ୍ଧତି, ତାହା ହିଁ ଇଲେକ୍ଟ୍ରୋ ହୋମିଓପାଥିକରେ ଔଷଧ ରୂପରେ ବ୍ୟବହାର କରାହେଇଛି। ଏବଂ ଏହାର ତିଆରି ପ୍ରୋସିଜର ଅତି ସୂକ୍ଷ୍ମ ପ୍ରୋସିଜର, ଡିଷ୍ଟିଲ ୱାଟର ମାଧ୍ୟମରେ ଏହି ଔଷଧ ତିଆରି ହୋଇଛି, ଏଥିରେ କୌଣସି ବିଷକ୍ରିୟା ଏ ଔଷଧରେ ନାହିଁ। ଔଷଧ କୌଣସି ସମୟରେ ଏ ଔଷଧ ରୋଗକୁ ରୋଗ ଜୀବାଣୁ ବିରୁଦ୍ଧରେ କୌଣସି ସମୟରେ ତାର କ୍ରିୟା ଦେଖାଇନଥାଏ, କେବଳ ଶରୀରର ପ୍ରତ୍ୟେକ ଅଙ୍ଗକୁ ଆକ୍ଟିଭେଟେଡ଼ କରିକି ରଖିଥାଏ। ଅଙ୍ଗର ଆକ୍ଟିଭେସନ୍ ହେଇଗଲେ, ପ୍ରତ୍ୟେକ ଅର୍ଗାନ୍ ଯଦି ରିଭାଇଟାଲାଇଜ୍ଡ ହେଇଗଲା, ୱେଲ୍ ଭାଇଟାଲାଇଜ୍ଡ ହେଇଗଲା, ତାହେଲେ ଇମ୍ୟୁନିଟି ସିଷ୍ଟମ ଅଟୋମେଟିକାଲି ବଢ଼ିଯିବ ଏବଂ ପ୍ରତ୍ୟେକ ପ୍ରକାର ଡିଜିଜ୍ ଫୋର୍ସକୁ ସେ ଡିଫେଣ୍ଡ କରିପାରିବ। ରୋଗ ବିରୁଦ୍ଧରେ ଆମେ ଯାଇକି କୌଣସି ସମୟରେ ସକ୍ସେସ୍ ହେଇପାରିବ ନାହିଁ। ତେଣୁ ରୋଗ ଶରୀର ଭିତରକୁ ସବୁ ସମୟରେ ରୋଗ ଜୀବାଣୁ ପଶୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟା ରୋଗ ଜୀବାଣୁ ଶରୀର ଭିତରକୁ ଆମର ନିଶ୍ୱାସରେ ପଶୁଛନ୍ତି, ଚର୍ମ ଦ୍ୱାରା ଫୁଟେଇ ଯାଉଛନ୍ତି, ପାଣିରେ ଯାଉଛନ୍ତି, ଖାଦ୍ୟରେ ଯାଉଛନ୍ତି। କିନ୍ତୁ ଇମ୍ୟୁନିଟି ପାୱାର ଯଦି ଷ୍ଟ୍ରଙ୍ଗ ରହିଥିବ ତାହେଲେ ସେ ଡିପେଣ୍ଡ ହେଇଯିବ, ତା କବଳରୁ ଶରୀର ରକ୍ଷା ପାଇପାରିବ। ତେଣୁ ଇଲେକ୍ଟ୍ରୋ ହୋମିଓପାଥିକ ମେଡ଼ିସିନ ଗୁଡ଼ାକ ଅର୍ଗାନ୍ ଓରିଏଣ୍ଟେଡ଼ ସ୍ପେସିଫିକ, ଏ ମେଡ଼ିସିନ ଗୁଡ଼ାକ ପ୍ରତ୍ୟେକ ଅର୍ଗାନ୍ ପାଇଁ ସ୍ପେସିଫିକ ମେଡ଼ିସିନ ରହିଛି। ଅର୍ଗାନିକ ୱାର୍କକୁ ଭାଇଟାଲାଇଜ୍ କରାଯାଏ। ଶରୀର ଭିତରେ ଦୁଇଟା କ୍ରିୟା ରହିଛି, ମୁଖ୍ୟ କ୍ରିୟା ଗୋଟେ ଖାଦ୍ୟ ଗ୍ରହଣ, ମଳ ନିଷ୍କାସନ। ଏ ଖାଦ୍ୟ ଗ୍ରହଣ ଆଉ ମଳ ନିଷ୍କାସନ, ଏ ଦୁଇଟା କ୍ରିୟାରେ ଯଦି ଭାରସାମ୍ୟ ରକ୍ଷା ନ ହେବ ତାହେଲେ ଶରୀର ସବୁ ସମୟରେ ରୋଗରେ ପଡ଼ିବ। ଖାଦ୍ୟ ଗ୍ରହଣ କରାଉଛି, କୋଷ ମୂଳକୁ ଖାଦ୍ୟ ନେଇକି ଯାଉଛି କିଏ ନା ରକ୍ତ, ସେଠୁ ନିଷ୍କାସିତ କରିକି ଆଣୁଛି ରସ। ସେଇ ରସ ଆଉ ରକ୍ତ ଭିତରେ ଭାରସାମ୍ୟ ରକ୍ଷା କରିବା ଇଲେକ୍ଟ୍ରୋପାଥିକ ଔଷଧର ମୂଳ ଲକ୍ଷ୍ୟ। ଏବଂ ଏ ଔଷଧ ମାଧ୍ୟମରେ ଆମେ ଏ ଦୁଇଟା କ୍ରିୟାକୁ ଯଦି ବାଲାନ୍ସ କରିପାରୁଛୁ, ଯାହାଫଳରେ ରୋଗ ସମସ୍ୟାର ସହଜ ଉପସାର ହେଇପାରୁଛି। କିସ୍ତାନପୁର, ଜଗତସିଂହପୁର କିସ୍ତାନପୁର କୁଲଟାରେ ସାର ସହିତ 2 ବର୍ଷ ହେଲା ସାରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛି। ଥଣ୍ଡା ଜ୍ୱର, ଫ୍ୟାମିଲିରେ ମାଆ ମାନେ ସବୁ ଟ୍ରିଟମେଣ୍ଟ ହେଉଛନ୍ତି।
ମେଡିସିନ୍ ତ ଏଇଠି ସାର୍ଙ୍କ ପାଖରୁ ନେଇକି ଖାଉଛି, କମୁଛି ମୋର। ଆଚ୍ଛା, ଏଇଟା କେତେ ବର୍ଷ ହେଲାଣି ଆପଣ ଜାଣିଛନ୍ତି ସାର୍ଙ୍କୁ? ମୁଁ 2 ବର୍ଷ ଖଣ୍ଡେ ହେଇଗଲାଣି। 2 ବର୍ଷ ଯେଉଁ ପେସେଣ୍ଟ ଆପଣ ଖାଉଛନ୍ତି, ସେଇଟା ତାଙ୍କ ବୟସ କେତେ ଅଛି? ମୁଁ ତ ଖାଉଛି, ମୁଁ ନିଜ ପାଇଁ ବି ଖାଉଛି। ଆଚ୍ଛା, ମୋର ଶ୍ୱାସ ରୋଗ। ହଁ, ଶ୍ୱାସ ପାଇଁ ମୋର କାଶ, ଯାହା ପାଖରେ ବି ଟ୍ରିଟମେଣ୍ଟ ହେଲି, କଟକରେ ବି ଟ୍ରିଟମେଣ୍ଟ ହେଲି, ମୋର କମେନା। କିନ୍ତୁ ସାର୍ଙ୍କ ପାଖରେ ନେଇକି ଖାଇଲା ପରେ ବହୁତ କମ୍ ପଇସାରେ ଭଲ କାମ ଦେଉଛି। ଆମର ରିଆଜ ଖାନ୍, ଆଉ ଆମର ଏ ଡକ୍ଟର କମଳାକାନ୍ତ ନାୟକ, ଆଉ ଆମେ ଆଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛୁ। ସେ ଔଷଧ ପାଣି ଖାଇଲା ପରେ ଆମର ଦେହ ମୁଣ୍ଡ ଭଲ ରହୁଛି। ଆମେ ତାଙ୍କରି ପାଖରେ ଆସୁଥିଲୁ ଆଉ ଔଷଧ ନେବା ପାଇଁ। ମୋର ହେଉଛି ମିଷ୍ଟର ପ୍ରଭାକର ଭୋଇ, ଆଉ ଘର ଏଇ ତରଫା ହେଲେ ବି ଆମେ ଅନୁଗୁଳରେ ରହୁଛୁ। ମୁଁ ତ ସେମିତି ଡକ୍ଟରଙ୍କ ପାଖରେ ମେଡ଼ିସିନ୍ ମୋର ସେମିତି ନାହିଁ, କିନ୍ତୁ ମୋ ଝିଅ ଯେତେବେଳେ ଆମେ ଆସୁ ଫ୍ୟାମିଲି ନେଇକି, ମୋ ଝିଅକୁ ଥଣ୍ଡା ଜ୍ୱର ହେଲେ କି ଯେକୌଣସି ପ୍ରକାର ରୋଗ ସିମ୍ପଟମ୍ ଆସିଲେ, ଆମେ ଏଇଠି ଝିଅକୁ 5 ବର୍ଷ ହେଲାଣି, 5 ବର୍ଷ ହେଲା ଆମେ ମେଡ଼ିସିନ୍ ଖାଇ ଆସୁଛୁ ସାର୍ଙ୍କ ପାଖରେ। ଘର ହାଜିପୁର, ବିରିଡ଼ି ବ୍ଲକ ହାଜିପୁର। ମୁଁ ସାର୍ଙ୍କଠାରୁ 2 ବର୍ଷ ହେଲା ମେଡ଼ିସିନ୍ ଖାଉଛୁ, ମୋର ମଳକଣ୍ଟକ ରହିଛି। ମୁଁ 2 ବର୍ଷ ହେଲା ମେଡ଼ିସିନ୍ ଖାଇ ଆସୁଛି, ଏବେ ଭଲ ବି ଅଛି। ଆଉ ଆଜି ଆସିକି ମେଡ଼ିସିନ୍ ସରିଯାଇଛି, ତେଣୁ ମେଡ଼ିସିନ୍ ନେବାକୁ ଆଜି ଆସିଛି। ପ୍ରବାସୀ ସାରୁ, ସାହିତ୍ୟ ପତ୍ରିକା, ଆମର ମାସିକ ସାହିତ୍ୟ ପତ୍ରିକା ଆଇନାର ସମ୍ପାଦକ। ଡକ୍ଟର କମଳାକାନ୍ତ ନାୟକ ବହୁତ ଚିରପରିଚିତ, ସମସ୍ତେ ପ୍ରାୟ ତାଙ୍କୁ ଭଲ ପାଆନ୍ତି ଏବଂ ବହୁତ ଲୋକପ୍ରିୟ ଡାକ୍ତର ଭାବେ ସେ ଦୀର୍ଘ ଦିନରୁ ଜଣାଶୁଣା। ମୋର ତାଙ୍କ ସହିତ ପ୍ରାୟ ଦୀର୍ଘ 25 ବର୍ଷରୁ ଅଧିକ ମୁଁ ତାଙ୍କ ସହିତ ସଂସ୍ପର୍ଶରେ ଆସିଛି, ଏବଂ ଯେଉଁଦିନଠୁ ସଂସ୍ପର୍ଶରେ ଆସିଛି ସେଦିନ ନିଶ୍ଚିତ ଭାବରେ ତାଙ୍କର ମଧୁର ବ୍ୟବହାର ଆଉ ତାଙ୍କର ଯେଉଁ ସେବା ମନୋବୃତ୍ତି ଏବଂ ତାଙ୍କର ଯେଉଁ ଲାଳିତ୍ୟପୂର୍ଣ୍ଣ କଥା ସମସ୍ତଙ୍କୁ ମୁଗ୍ଧ କରେ। ଖାଲି ଡକ୍ଟର ଯେ ଜଣେ ଔଷଧ ଦେଲେ ଭଲ ହେବ ତା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ତାଙ୍କର ଯେଉଁ ବ୍ୟବହାର, ତାଙ୍କ ମଧୁର ବ୍ୟବହାରରେ ରୋଗୀ ଅଧିକ ଭଲ ହେଇଯାଆନ୍ତି। ଓଡ଼ିଶା ପ୍ଲସ୍, ଖବର ହିଁ ଖବର।